କଳିରେ ରାଜନୀତିର ଏଣ୍ଟ୍ରି। ନରସିଂହ ମିଶ୍ର କହିଲେ ଦରକାର ପଡ଼ିଲେ ଦୁଇ ଭାଗ ହୋଇଯିବ ଓଡ଼ିଶା। ବିଜେଡି ବିଧାୟିକା ତଥା ମନ୍ତ୍ରୀ ରୀତା ସାହୁଙ୍କ ଉପସ୍ଥିତିରେ ଦେଲେ ବିବାଦୀୟ ବୟାନ। ଟୁଟୁ ନାୟକଙ୍କୁ ବୟକଟ କଲେ ମନୋଜ ମିଶ୍ର। ଘୋଷଣା କରୁଛି, ମୁଁ ସେଇ ଲୋକଟାକୁ ବ୍ୟାନ୍ କରୁଛି, ଜୀବନଯାକ ମୁଁ ତାର ଫିଲ୍ମରେ କେବେ ଅଭିନୟ କରିବି ନାହିଁ। ପାଟନାଗଡ଼ରେ ଅନୁଭବ ମହାନ୍ତିଙ୍କ କୁଶ ପୁତଳିକା ଦାହ। ଥମିବାରେ ନାଁ ନେଉନାହିଁ ମନୋଜ ମିଶ୍ର ବନାମ ଅନୁଭବ ଅରିନ୍ଦମ ଟୁଟୁ ନାୟକ କଳି। ପ୍ରଯୋଜକ ସଂଘ ମନୋଜକୁ ବ୍ୟାନ୍ କରିବା, ଅନୁଭବ ମନୋଜକୁ ସୋସିଆଲ ମିଡିଆରେ ଆକ୍ଷେପ କରିବା ପରେ ତାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ହଲିଉଡ୍ ଫିଲ୍ମ ଇଣ୍ଡଷ୍ଟ୍ରିର କଳିକୁ ନେଇ ଜୋର ଧରିଛି ରାଜନୀତି। ବଲାଙ୍ଗୀର କଂଗ୍ରେସ ବିଧାୟକ ମନୋଜଙ୍କ ଉପରୁ ବ୍ୟାନ୍ ହଟାଇବା ପାଇଁ ଦାବି କରିବା ସହ କହିଛନ୍ତି ଦରକାର ପଡ଼ିଲେ ଓଡ଼ିଶା ଦୁଇ ଭାଗ ହୋଇଯିବ। ନରସିଂହଙ୍କ ଏହି ବୟାନ ବେଳେ ସେଠାରେ ଉପସ୍ଥିତ ଥିଲେ ବିଜେପୁର ବିଜେଡି ବିଧାୟିକା ତଥା ମନ୍ତ୍ରୀ ରୀତା ସାହୁ, ଯାହାକୁ ନେଇ ପ୍ରଶ୍ନ ଉଠିଛି। ନରସିଂହଙ୍କ ମନ୍ତବ୍ୟକୁ ନେଇ ଆରମ୍ଭ ହୋଇଛି ବୟାନବାଜି। ପଶ୍ଚିମ ଓଡ଼ିଶାବାସୀ ତାର ଘୋର ପ୍ରତିବାଦ କରିବେ, ଦରକାର ପଡ଼ିଲେ ଓଡ଼ିଶା ଦୁଇ ଭାଗ ବି ହେଇଯିବା। ଅନୁରୋଧ କରୁଛେ ସେମାନେ ତାଙ୍କର ବକ୍ତବ୍ୟ ପ୍ରତ୍ୟାହାର କର। ନରସିଂହ ମିଶ୍ର ଯେଉଁ ବକ୍ତବ୍ୟ ଦେଇଛନ୍ତି ଏ ପ୍ରସଙ୍ଗରେ, ଏ ସିନେମା ବିବାଦକୁ ନେଇକି ଯେ ଓଡ଼ିଶା ରାଜ୍ୟ ବିଭାଜନ ହୋଇଯିବ, ମୋତେ ଲାଗୁଛି ମାନ୍ୟବର ବିଧାୟକ ଭାବ ବିହ୍ୱଳ ଭାବେ ଇମୋସନାଲି ଏଭଳି ଗୋଟେ ବକ୍ତବ୍ୟ ଦେଇଛନ୍ତି। ବିରୋଧୀ ଦଳ ନେତା ଯେଉଁ ଥିଲେ ପୂର୍ବତନ ଆମର ନରସିଂହ ମିଶ୍ର, ତାଙ୍କର ବକ୍ତବ୍ୟରେ ମୁଁ ବିଲକୁଲ ସନ୍ତୁଷ୍ଟ ନୁହେଁ। ସେଟା ମୁଁ ତାଙ୍କର ଗୋଟେ ମୋ ଯାତ୍ରାରେ ଇନଭାଇଟ୍ରେ ମୁଁ ଥିଲି। ନରସିଂହ ବାବୁ ତାଙ୍କର ନିଜ ମତ ରଖିଛନ୍ତି, ମୁଁ ତା କିଛି କହିବାର ନାହିଁ, କିନ୍ତୁ ସେ ଭାଗ ଭାଗ କରିବା ପାଇଁ ଚେଷ୍ଟା କଲେ ବି ମୁଁ ଏତିକି କହିବା ପାଇଁ ଚାହିଁବି କି ପଶ୍ଚିମ ଓଡ଼ିଶାର, ପୂର୍ବ ଓଡ଼ିଶାର, ସାରା ଓଡ଼ିଶାର ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି। ସେପଟେ ବିଜେଡି ସାଂସଦ ଅନୁଭବ ମହାନ୍ତି ଓ ବିଜେଡି ନେତା ଅରିନ୍ଦମ ରାୟଙ୍କ ମନୋଜକୁ ଆକ୍ଷେପ ପରେ ବିବାଦ ଆହୁରି ଘନେଇଛି। ବେଲପଡ଼ା ବ୍ଲକ ଜଲିଆ ଗାଁର ଅଲିଉଡ୍ ଷ୍ଟାର ଅନୁଭବ ମହାନ୍ତିଙ୍କ କୁଶ ପୁତଳିକା ଦାହ କରିଛନ୍ତି ସ୍ଥାନୀୟ ମହିଳା। ତାଙ୍କ ଫିଲ୍ମକୁ ବ୍ୟାନ୍ କରିବାକୁ ବି ନିଷ୍ପତ୍ତି ନେଇଛନ୍ତି। ଏହାରି ଭିତରେ ପୁଣି ଥରେ ମିଡିଆ ସାମ୍ନାକୁ ଆସି ବିଷ ଉଗାଳିଛନ୍ତି ଅଭିନେତା ମନୋଜ ମିଶ୍ର। ପ୍ରଶ୍ନ ପଚାରିଛନ୍ତି ଟୁଟୁ ନାୟକ କିଏ ମୋତେ ବ୍ୟାନ୍ କରିବାକୁ, ମୁଁ ତାଙ୍କୁ ବ୍ୟାନ୍ କରୁଛି। ଘୋଷଣା କରୁଛି, ମୁଁ ସେଇ ଲୋକଟାକୁ ବ୍ୟାନ୍ କରୁଛି, ଜୀବନଯାକ ମୁଁ ତାର ଫିଲ୍ମରେ କେବେ ଅଭିନୟ କରିବି ନାହିଁ, ଏବଂ ସେଇ ଲୋକଟାକୁ ସିଏ ମୋତେ ବ୍ୟାନ୍ କରିବା ପାଇଁ କିଏ। ମୁଁ ଶୁଣିବାକୁ ପାଉଛି ଯେ ସେମାନେ ମୋ ଏଗେନଷ୍ଟରେ ବହୁତ କିଛି କରିବାକୁ ଯାଉଛନ୍ତି ବର୍ତ୍ତମାନ, ମୋତେ ମୋର ଜୀବନ ପ୍ରତି ବି ଡର ଲାଗିଲାଣି। ଫ୍ୟାମିଲିରେ ଗୋଟେ ମେମ୍ବର ଭୁଲଭାଲ କରେ, ତାକୁ ଦଣ୍ଡ ଦିଆଯାଏ କାହିଁକି ସୁଧୁରିବା ପାଇଁ। ତେଣୁ ଆମ ଇଣ୍ଡଷ୍ଟ୍ରି ତରଫରୁ ଯେଉଁ ଦଣ୍ଡ ଦିଆଯାଇଛି, ତେଣୁ ଘର କଳି ଘର ଦୂର ଦିଅନ୍ତୁ ପ୍ଲିଜ, ମୁଁ ରିକ୍ୱେଷ୍ଟ କରୁଛି। ରାଜନୈତିକ ପଲିଟିକାଲି ଆପଣ କରନ୍ତୁନି। ମନୋଜ ମିଶ୍ର ଅରିନ୍ଦମଙ୍କ ଫିଲ୍ମ ରାମକୁ ସମ୍ବଲପୁରରେ ରିଲିଜ କରାଇ ଦେଉନଥିବାର ହୋଇଥିଲା ଅଭିଯୋଗ। ବିନା ପ୍ରମାଣରେ ଏହି କାରଣରୁ ମନୋଜକୁ 2 ବର୍ଷ ପାଇଁ ବ୍ୟାନ୍ କରିଥିଲା ପ୍ରଯୋଜକ ସଂଘ। ଅଭିଯୋଗକୁ ଖଣ୍ଡନ କରିଥିଲେ ମନୋଜ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।